ସମସ୍ତଙ୍କୁ ମୋର ନମସ୍କାର। ଆଜି ଥିଲା ଆମର ମଉଳା ଶ୍ରାଦ୍ଧ। କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ବାସ୍ 3 ଦିନ ଥାଏ, ଆମର ମଉଳା ଶ୍ରାଦ୍ଧ ପଡ଼ିଥାଏ। ତେଣୁକରି ଆମର ପୁରା 5-6 ଦିନ ହେଲାଣି ପୂର୍ବରୁ ପୁରା ଧୁଆ ଧୋଇ, ଘର ପୋଛା ପୋଛି ପୁରା ଲାଗି ପଡ଼ିଥିଲୁ। ଏହି ମଉଳା ଶ୍ରାଦ୍ଧରେ ପୁରା ନଅ ପୁରୁଷଙ୍କୁ ଆମର ବଢ଼ା ହୋଇଥାଏ ପିଣ୍ଡ। ତେଣୁକରି ପୁରା ଚାରବାର ସହିତ ସବୁ କିଛି କରିବାକୁ ପଡ଼ିଥିଲା। ତେଣୁକରି ସକାଳୁ ପୁରା ବଡ଼ି ଭୋରୁ ଉଠି, ପୁରା ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ସାରି ନିତ୍ୟକର୍ମ ସାରିଥିଲି। ତାପରେ ସକାଳ ତ ଭୋଜନ ପାଇଁ ବାସ୍ ରୁଟି ଆଉ କିଛି ଭଜା ବନେଇ ଦେଇଥିଲି। ତାପରେ ଆମର ଘାଣ୍ଟିଆ ତରକାରୀ ହେଇଥିଲା। ସବୁ ପ୍ରକାର ପରିବା ପଡ଼ିଥିଲା, କଖାରୁ, ଆଳୁ, ସାରୁ, ଗାଜର। ସେଠି ଆମର କଞ୍ଚା କଦଳୀ ପଡ଼େ ନା, ବଢ଼ା ହେଲା ମାନେ କଞ୍ଚା କଦଳୀ ପଡ଼େ ନାହିଁ। ତେଣୁକରି କୋବି, ବିନ୍, ଛୁଇଁ ଆଉ ମୂଳା, ଗାଜର ଏସବୁ ପରିବା ପଡ଼ିକି ଆମର ଘାଣ୍ଟିଆଟି ହେଇଥିଲା। ତାପରେ ତାପରେ ଡାଲି ହେଇଥିଲା, ଭାତ ହେଇଥିଲା। ତାପରେ ଆମର ପତ୍ର ପୁରା କଦଳୀ ପତ୍ର କଟା ହେଇକି ଆସିକି ରଖା ହେଇଯାଇଥିଲା ଦେଇ ପିଣ୍ଡରେ ଦେବା ପାଇଁ। ଅଳ୍ପ କିଛି ଘାଣ୍ଟିଆ ଏବଂ ଡାଲିକି ବାହାର କରି ଆମେ ସେଥିରେ ଘିଅ ଛୁଙ୍କ କରିଦେଇଥିଲୁ। ଘିଅ ଛୁଙ୍କ କରିସାରିଲା ପରେ ସେଟା ମୁଁ ଦେଇ ପିଣ୍ଡରେ ବାଢ଼ିଥିଲି। ଦେଇ ପିଣ୍ଡି ମାନେ ଆମ ହାଣ୍ଡିଶାଳ। ହାଣ୍ଡିଶାଳରେ ଆମେ ସମସ୍ତେ ଦେଇ ପିଣ୍ଡି କରିଥାନ୍ତୁ। ତାପରେ ଆମର ସେଠି ପିଣ୍ଡ ପଡ଼ି ସାରିଲା ପରେ, ଆମ ସେଖଞ୍ଜାରେ ପିଣ୍ଡ ପଡ଼େ। ଆମ ସେଖଞ୍ଜାରେ ପିଣ୍ଡ ପଡ଼ି ସାରିଲା ପରେ ଆମର ଦେଇଥିଲେ ଚାଉଳ ଏବଂ ଫୁଲ, ଚନ୍ଦନ, ଦୁବ, ପଣସ ପତ୍ରରେ ଗୁନ୍ଥା ହେଇକି ଆସିଥିଲା। ସେସବୁ ଆସିଲା ପରେ ଆମର ରୋଷେଇ ସରିଥିଲା। ରୋଷେଇ ସରିଲା ପରେ କଦଳୀ ପତ୍ରରେ ମୁଁ ଧୂପ ଧୂପ ଦୀପ ବଟକଳ ପତ୍ର ଆଣିନଥିଲି, ସେଥିରେ ମୁଁ ଧୂପ ଦେଇକି କଦଳୀ ପତ୍ରରେ ଭାତ, ଡାଲି, ଘାଣ୍ଟିଆ ବାଢ଼ିଥିଲି। ବାଢ଼ିକି ଦେଇ ପିଣ୍ଡରେ ବୁଲେଇ ଦେଇଥିଲି। ଫାଇନାଲି ଆମର ଘରର ସବୁ କାମ ସରିଲା, ଧୁମଧଡ଼ାକା ସରିଲା। ଫାଇନାଲି ବାଢ଼ି ସାରିଲା ପରେ ଗୋଟେ କାମ ସରିଲା ଆମର।